ପାଙ୍ଗଙ୍ଗରେ ମୁତୟନ ହେଲା ଯୁଦ୍ଧ ଜାହାଜ ଏଲଓସିରେ ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଛି ଭାରତ ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ଲଦାଖରେ ବଢ଼ିଲା ଭାରତୀୟ ସେନାର ବଳ ଚୀନ ସହିତ ଲାଗି ରହିଥିବା ଭାରତର ବାସ୍ତବିକ ନିୟନ୍ତ୍ରଣ ରେଖା ସହ ପାଙ୍ଗଙ୍ଗ ହ୍ରଦରେ ନୂଆ ଯୁଦ୍ଧ ଜାହାଜ ମୁତୟନ କଲା ଭାରତ ଏହି ଜାହାଜଟି ହେଉଛି ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ ଯାହା ଏଲ୍ଓସିରେ ସେନାର ଅପରେସନ୍କୁ ଆହୁରି ବଳ ଦେବ ଏହି ଯୁଦ୍ଧ ଜାହାଜଟି ବହୁମୁଖୀ ପାରଙ୍ଗମ ହୋଇଥିବା ବେଳେ ଏହାର ଲଞ୍ଚିଂ ସ୍ପିଡ୍ ଓ କାପାସିଟର ଲିମିଟେସନ୍ରୁ ଅଧିକ ରହିଛି ଫଳରେ ପୂର୍ବ ଲଦାଖରେ ସେନାର ଅପରେସନ୍ ପାଇଁ ବାଧକ ସାଜୁଥିବା ହ୍ରଦକୁ ସହଜରେ ପାର କରି ସେନା ତା ଅପରେସନ୍ ଜାରି ରଖିପାରିବ ଏହି ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ ଜାହାଜକୁ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ କରାଯାଇଅଛି ଗୋଆର ଆକ୍ୟୁରେସି ସିପ୍ୟାର୍ଡ ଲିମିଟେଡ୍ର ନିର୍ମାଣ କରାଯାଇଛି ସୀମାର ଉତ୍ତର ବର୍ଡ଼ରରେ ଅନେକ ପାଦାତିକ ସୈନ୍ୟ ସୀମିତ ଗତିବିଧି ସହ ଅସୁରକ୍ଷିତ ଭାବରେ ରହୁଛନ୍ତି ତେଣୁ ଦୁଇ ପ୍ରକାର ଭେହିକିଲ୍ ଏଠିକି ମୁତୟନ କରି ଏହି ସମସ୍ୟାର କିଛି ମାତ୍ରାରେ ସମାଧାନ କରାଯାଇପାରିବ ପ୍ରଥମଟି ହେଲା ଇନଫ୍ୟାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍ ଯାହାକୁ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ତିଆରି କରିଥିବା ବେଳେ ଏହା ଏକ ମିନି ଟ୍ୟାଙ୍କ ଭଳି ଦେଖାଯାଉଛି ଏହି ଯାନର ତୀବ୍ର ଗତି ସହ ଏହା ଭିତରେ ଯବାନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବେ ବାହ୍ୟ ଆକ୍ରମଣରୁ ସୁରକ୍ଷା ଦେଉଥିବା ଇନଫ୍ୟାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍ ହେଉଛି ଏକ ବାହକ ଯାନ ଯବାନ ସବାର ହୋଇ ସୀମାରେ ପାଟ୍ରୋଲିଂ କରିପାରିବେ ସେହିପରି ଦ୍ୱିତୀୟଟି ହେଲା କ୍ୱିକ୍ ରିଆକ୍ସନ୍ ଫାଇଟିଂ ଭେହିକିଲ୍ ଏଥିରେ ଯବାନଙ୍କର ତ୍ୱରିତ ମୁତୟନ ସହ ପ୍ରତିପକ୍ଷକୁ ତୁରନ୍ତ ଜବାବ ଦେବାର ସୁବିଧା ରହିଥାଏ ଏହି ଯାନକୁ ବି ଟାଟା ଆଡ଼ଭାନ୍ସ ସିଷ୍ଟମ୍ LTD ନିର୍ମାଣ କରିଥିବା ବେଳେ ଏଗୁଡ଼ିକ ତୀବ୍ର ଗତିଶୀଳ ଯାନ ଏହା ଗୁଳିଚାଳନା ଶକ୍ତିକୁ ବଢ଼ାଇବା ସହ ଯବାନଙ୍କୁ ସୁରକ୍ଷା ଦେବ ଉତ୍ତର ସୀମାରେ ସେନାର ପ୍ରଭାବ ବଢ଼ାଇବାରେ ଏହି ଯାନ ସହଯୋଗ କରିବ ଏହା ବାଦ୍ ସୀମାରେ ସେନାର ବଳ ବଢ଼ାଇବା ପାଇଁ ଅନେକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ପରିଚାଳନାର ନିର୍ଦ୍ଦିଷ୍ଟ ସୀମା ସହିତ ବାୟୁସେନାର ଜାହାଜ ଓ ହେରନ୍ ୟୁବି ଡ୍ରୋନ୍ ବ୍ୟତୀତ ଭାରତୀୟ ସେନା ପାଖରେ ନଜର ରଖିବା ଚିହ୍ନଟ କରିବା ଓ ପାତାତିକ ସେନାଙ୍କର ଗତିବିଧିକୁ ସର୍ବେକ୍ଷଣ କରିବା ପାଇଁ ଭାରତୀୟ ସେନା ପାଖରେ ବହୁ ସୀମିତ ସାଧନ ଥିଲା ହେଲେ RPS ଭାରତୀୟ ବାଟାଲିୟନ୍ କମାଣ୍ଡରମାନଙ୍କୁ ଏହି ତିନୋଟି ଯାକ ସୁବିଧା ପ୍ରଦାନ କରିବ ରିମୋଟ୍ ଦ୍ୱାରା ପରିଚାଳିତ ଏହି ଯାନର ସୀମାର ଜଗୁଆଳି କରିଦେଉଛି ଏବଂ ଆଜି ଭାରତୀୟ ସେନା ବିରୋଧୀ ତୁଳନାରେ ସମୟ ପୂର୍ବରୁ ସାମରିକ ଗତିବିଧି ଉପରେ ସଠିକ୍ ସୂଚନା କରିପାରୁଛି ସୀମାରେ ସେନା ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ହେଉଛି ସିଆଚିନ୍ ଗ୍ଲେସିୟର୍ ଏହି ଏରିଆରେ ସୈନ୍ୟ ଉପକରଣର ପରିଚାଳନା ପାଇଁ ପ୍ରଚୁର ବିଦ୍ୟୁତ୍ର ଆବଶ୍ୟକତା ରହିଛି କ୍ୟାପ୍ଟିଭ୍ ଜେନେରେଟର୍ ଦ୍ୱାରା କିଛି ମାତ୍ରାରେ ଦୂର କରାଯାଉଥିଲା ଏଥିପାଇଁ କିରୋସିନ୍ ତେଲ ଓ ଅନ୍ୟାନ୍ୟ ସାଧନ ମୁଖ୍ୟ ଥିଲା ହେଲେ ବର୍ତ୍ତମାନ ସେଠାରେ ବିଦ୍ୟୁତ୍ ଆପୂର୍ତ୍ତି ସହ ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା ପାଇଁ ଏକ ସୋଲାର ଫଟୋ ଭୋଲ୍ଟାକ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି ଏହି ସୋଲାର ପ୍ଲାଣ୍ଟ ପାଟପୁରରେ ବିଜୁଳି ଯୋଗାଣକୁ ଭୋଗୁଣିତ କରିଛି ଫଳରେ ଦହନ ଉର୍ଜାକୁ ସେଠାକାର ଜୀବିକା ସୁରକ୍ଷା ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଉଛି ତା ସହ ଫ୍ୟୁଚର ଇନଫ୍ରାଣ୍ଟ୍ରି ସୋଲ୍ଜର ସିଷ୍ଟମ୍ ବି ସୀମାରେ ରହିଛି ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବେ ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ୟାଙ୍ଗଙ୍ଗରେ ମୁତୟନ ହେଲା ଯୁଦ୍ଧ ଜାହାଜ ଆଉ ଏଲ୍ଓସିରେ ଏବେ ଧୀରେ ଧୀରେ ଭାରତ ତାର ଶକ୍ତି ବୃଦ୍ଧି କରୁଛି ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଭିଡ଼ିଓକୁ ଲାଇକ୍ ଶେୟାର କରିନିଅନ୍ତୁ ମୁଁ ରହିଲି ନମସ୍କାର।